ଜଗନ୍ନାଥ ସାଙ୍ଗମାନେ ସକାଳୁ ଉଠିକି ଗଲି ଛାତ ଉପରକୁ ପାରାଙ୍କୁ ଦେବା ପାଇଁ ଚାଉଳ ଡବାଟୁ ଧରି ଗଲି ଛାତ ଉପରକୁ। ଦେଖିଲା ବେଳକୁ ପାରାମାନେ ଆସିକି ୱେଟ୍ କରୁଛନ୍ତି। ଚାଉଳ ଦେଇ ସାରିଲା ପରେ କିଛି ସମୟ ୱେଟ୍ କଲା ପରେ ସାଙ୍ଗ ଗୋଟେ କଲା ଫୋନ୍, ଯିବା ଚାଲ ବାସୁଦେବପୁର ଭିଡ଼ିଓ କରିବା ପାଇଁ। ବାହାରି ଗଲୁ ବାସୁଦେବପୁର ମାର୍କେଟ ଗଲା ପରେ ବାହାରି ଗଲୁ ଫେର୍ ଭିଡ଼ିଓ କରିବା ପାଇଁ। ଇଏ ଆମର ଭିଡ଼ିଓ କରିବା ଲୋକେସନ୍। ଭିଡ଼ିଓ ଚାଲିଛି ସୁଟିଂ। ଭିଡ଼ିଓ ସରିଲା ପରେ ଭାଇ କଲେ ଗୋଟେ ଇନଷ୍ଟାଗ୍ରାମ୍ ଭିଡ଼ିଓ ସରିଲା ପରେ ଫେରିଲୁ ଘରକୁ। ଇଏ କେଉଁ ମାର୍କେଟ କମେଣ୍ଟ କରନ୍ତୁ। ବାଟରେ ଆସିଲା ପରେ ଦେଖିଲି ଗୋଟେ ପିଲା ବିଶ୍ୱକର୍ମା ଟେଣ୍ଟ ବାନ୍ଧି ସେଇଠି ଶୋଇପଡ଼ିଛି। ଆସିକି ଦ୍ୱିପହର ଥିଲା ଗାଧେଇଲୁ। ଗାଧେଇ ସାରିଲା ପରେ ଯେଉଁମାନେ ପୋଖରୀରେ ଗାଧେଇଛନ୍ତି ପୋଖରୀର ମଜା ଜାଣିଥିବେ। ଇଏ ଆମ ପୋଖରୀ। ଗାଧେଇ ସାରିଲା ପରେ ଶୋଇ ସାରିଲା ପରେ ଘରେ ହେଇଥିଲା ଚାଟ୍। ଇଏ ଆମ କାଳିଆ କୁକୁର। ଦେଖନ୍ତୁ ଖାଇକି କହିବେ ଯେବେ ତମେ କହିବ କାଳିଆ ସେଇ ଗୀତଟି ଗାଇବ। ଗୀତର ନାଁ ହେଲା